ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଜି ପାଗଟା ନା ବହୁତ ବଢ଼ିଆ ଦେଇଛି, ଆଉ ଥଣ୍ଡା ଥଣ୍ଡା ପାଗ ଦେଇଛି। ଗ୍ୟାସ୍ରେ କ୍ଷୀର ଟିକେ ବସାଇଥିଲି, ତାକୁ ବନ୍ଦ କରିଦେଉଥିଲି। ଆଜି କି ବୋଉ ଯିବାର 4 ଦିନ ହୋଇଗଲା, ମାନେ ଝିଅଙ୍କ ଘରକୁ ଯିବାର 4 ଦିନ ହୋଇଗଲା। ଆଉ ଘରଟା ଭଲ ଲାଗୁନି, ସେ ଥିଲାବେଳେ କ'ଣ ଦାଣ୍ଡ ବାରି ହୁଅନ୍ତି, ଯାହା ହେଲେ ଘରର ମୂଳ ଖୁଣ୍ଟି ହେଉଛନ୍ତି, ମାନେ ଘରର ମେମ୍ବର ଯିଏ ବୁଢ଼ା ବୁଢ଼ୀ ହୁଅନ୍ତି ସେମାନେ ହେଉଛନ୍ତି ମେନ୍। ଆଉ ତାପରେ ଆମେ ତ ତାଙ୍କ ପାଖରେ ଛୁଆ ପିଲା, ଆମର କ'ଣ ବା କାମ, ସେ ଅହରହ ସେ ଦାଣ୍ଡ ଦୁଆରେ ବସିଥିବେ, ଆମର ସେତିକି ହେଉଛି ଜୋର। ତ ସେ ନାହାନ୍ତି, ଭଲ ଲାଗୁନି। ବାପା ତ ଘରେ ରହୁନାହାନ୍ତି, ମୋତେ ଭିଡ଼ିଓରେ ବହୁତ ଥର ପଚାରିଛନ୍ତି ସମସ୍ତେ, ଆପଣଙ୍କ ଶ୍ୱଶୁର କ'ଣ ବି ରହୁନାହାନ୍ତି। ତ ମେନ୍ ହେଲା ସେ ପୁରୁଖା ଲୋକ, ମାନେ ପୁରୁଣା କାଳିଆ ଲୋକ, ସେ ଘରେ ରହିବାକୁ ଭଲ ପାଆନ୍ତିନି। ଆସିବେ, ଖାଇବେ, ପିଇବେ, ଘରେ ଟିକେ ଦ୍ୱିପହରେ ରେଷ୍ଟ ନେବେ, ସକାଳ ଓଳି ଆଉ ସଞ୍ଜ ଓଳିକୁ ସେ ତାଙ୍କର ଛକ ଉପରେ। ଆଉ ବୋଉ ନାହାନ୍ତି, ବିଲକୁଲ ଭଲ ଲାଗୁନି। ଆ ଭିତରେ ରୋଷେଇ ବି ଆରମ୍ଭ କରିଦେଲେଣି, ଡାଲି ଏଠି ବସେଇଛି, ଆଉ ଏଇଟା ଗୁଆଁର ଆଉ କୁନ୍ଦୁରି, ଗୁଆଁର କୁନ୍ଦୁରି ଭଜା ହେବ ବେସର ଦେଇକି, ତା ସହିତ ମଟର ଯୋଡ଼େ ବତୁରେଇଥିଲି, ମଟର ବତୁରେଇଥିଲି। ଏପଟେ ବିରି ଚାଉଳ ବି ବତୁରା ବତୁରି କରିଦେଇଛି, ରାତିକି ସାହୁ ବାବୁଙ୍କର ଡିମାଣ୍ଡ ଯେ ଟିକେ ଖାଇବେ ବରା। ତ ଚାଲନ୍ତୁ ଦେଖେଇବି ବାରିପଟେ କ'ଣ କରୁଛନ୍ତି। ଏଠି ଶାଗ ଯୋଡ଼େ ବି ସଜନା ଶାଗ ଭଜା ହେବ, ଆଉ ତ କିଛି ନାହିଁ, ତାଙ୍କର ତ ଆଉ କିଛି ନାହିଁ, କିଛି କହିବେନି, ମୁହଁଟାକୁ ଲୁଚେଇକି ପଳେଇବେ ସବୁଆଡ଼େ। ପୁଅମାନେ ବାରିପଟେ ଖେଳୁଛନ୍ତି, ଚାଲ ମୁଁ ଦେଖେଇବି। ହଁ ଭାଇ, କି ଖେଳ? ତାଙ୍କର ବ୍ୟାଟ୍ ବଲ୍, ଆଜି ତାର ଟିଉସନ୍ ଛୁଟି ଅଛି, ଆଉ ତା ମନ ବି ଖୁସି। ଦୁଇ ଜଣ ଯାକ ବ୍ୟାଟ୍ ବଲ୍ ଏଠି ଖେଳୁଛନ୍ତି। ବାରିପଟେ ତ ଆମର ଜାଗା ସଫିସିଏଣ୍ଟ, ପାଗ ବି ଦେଖନ୍ତୁ ବଢ଼ିଆ, ମେଘୁଆ ମେଘୁଆ ପାଗ ଆଉ କୋହଲା ପାଗ ହେଇଛି। ଖେଳ ବୁଲ କରିବାକୁ ତାଙ୍କୁ ସୁବିଧା ହେଉଛି ଆଉ। ଖେଳ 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 ଦେଖିବା, ମାର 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 ମାର, ଓହୋ ସେ ବଲ୍ଟା ମାରିଲା ଯେ ସିଧା ଆସିକି ମୋ ଉପରେ। ହଁ ଚାଲ, କଦଳୀ ଗଛରେ ଆମର କାନ୍ଧି ପଡ଼ିଥିଲା ଯେ ମୋ ପୁଅ ଜାଳି ଦେଇଛି ଗଛ ଉପରେ, ଆଉ କ'ଣ ଯାହା ହବ। ବାରି ଘରେ ଅଳ୍ପ ଅଳ୍ପ ବୋଉ ଲଗେଇଛନ୍ତି, ଏପଟେ ଜହ୍ନି କଖାରୁ ଏମିତି ସବୁ ଲାଗିଛି ଆଉ। ଚାଲନ୍ତୁ ଘର ଭିତରକୁ ପୁଣି ଯିବା। ତ ୟା ଭିତରେ ଶାଗ ଧୋଇକି ଶାଗଟାକୁ ଭାଜି ବି ଦେଇଛି, ଆଉ ସଜନା ଶାଗ ନା ଏବେ ଦିନେ ଟିକେ ପିତା ଲାଗେ, ସେଥିପାଇଁ ପାଣି ଟିକେ ଅଧିକା ଦେଇକି ସିଝାଇ ଦେଇଛି। ଯାହା ଲାଗିବ ଲାଗିବ, ଆଉ କ'ଣ କରିବ, ଖରାକୁ ଶାଗଟା ପୁରା ପିତୁକୁଳିଆ ହେଇକି ରହୁଛି। ତା ଭିତରେ ଠିକ୍ରେ ଖାଇନଥିଲି ଯେ, ଏଠି ବ୍ରେକଫାଷ୍ଟ ହୋଇଛି, ଟିକେ ଟିକେ ଖାଉଛି, କାମ କରୁଛି, ଏଇଭଳିଆ ମୋର କଥା। ଏଠି ଡାଲି ହେଇସାରିଲାଣି, ମଟର ତ ବତୁରେଇଛି, ରାତିକି ହେବ। ଆଉ ତା ସହିତ ଏଠି ଗୁଆଁର କୁନ୍ଦୁରି, ପଛରେ ପୁଣି ଦେଖିଲା ବେଳକୁ ଆଣିଛନ୍ତି କାଙ୍କଡ଼, ତ ତାକୁ ମିଶାଇକି ସିଝାଇ ଦେଇଛି ସବୁ। ତାକୁ ଗୋଟେ ବେସର ଭଜା, ତାୱା ଭଜା କରିଦେବି, ବାସ ସେତିକି ଆଇଟମ୍ ଆଜି। ଆଉ ବାପାଙ୍କର ଆମ୍ବ ଅଛି, ଆମ୍ବ ମାନେ ମୋ ଶ୍ୱଶୁର ଏତେ ଆମ୍ବକୁ ଭଲ ପାଆନ୍ତି ଯେ ଖାଲି ଆମ୍ବ ଲଗେଇ ଭାତ ଖାଇଦେବେ। ଆପଣମାନେ କିଏ ଆମ୍ବ ଲଗେଇ ଭାତ ଖାଇଦେବେ ମୋତେ ନିହାତି କମେଣ୍ଟ କରି କହିବେ। ଆଉ ତ ତାଙ୍କର ଚିନ୍ତା ନାହିଁ, ଡାଲି ଅଛି, ଆମ୍ବ ଅଛି, ଶାଗ ଅଛି, ସେ ଆରାମରେ ଖାଇଦେବେ। ତା'ପରେ ଆମର ଏପଟେ ଯଜ୍ଞ ଚାଲିଛି, ଯଜ୍ଞ ସକାଶେ ଘରେ ଆଇଁଷ ପଶୁନି। ଆଉ ବୋଉ ଗଲା ଦିନ ଯିବାର ପରଦିନ ମୁଁ ଯେଉଁ ଆପଣମାନଙ୍କୁ ଭିଡ଼ିଓ ଦେଇଥିଲି କରାଟ କରିଜା ଯେଉଁ ହେଇଥିଲା ସେତିକି, ତା'ପରେ 3 ଦିନ ପରେ ଏଇ ଭିଡ଼ିଓଟା ମୁଁ କରିଛି। ଆଉ ସେ ଯିବାର 2 ଦିନ ପରେ, ମାନେ କାଲିଠୁ ଯଜ୍ଞ ଆରମ୍ଭ ହେଇଛି। 2 ଦିନ ହେଲା ଆମ ଘରେ ଆଇଁଷ ଆସୁନି, ଏବେ 5 ଦିନ ହେବ ଯଜ୍ଞ, ତ 5 ଦିନ ଯାକ ଆଇଁଷ ହେବନି ଘରେ, ସାଧା ସିଧାରେ ସବୁ ଚାଲିବ। ତ ସରିଲା ଡାଲି ଭଜା ଶାଗ ଆମ୍ବ, ଏମିତି ସମସ୍ତେ ସବୁ ଅଛି,
ଖାଇଦେବେ ସମସ୍ତେ ପିଲାମାନଙ୍କୁ ପାଇଁ ଯାଉଛି ଆଳୁ ଯୋଡ଼ି ସିଝେଇ ଦେବି ଆଉ ରାତିକି ବରା ତରକାରୀ କରିଦେଲେ ଖାଇବେ ବାସ୍ ହେଇଗଲା ଆମର ଖାଇବା ଆଉ କ'ଣ ତ ଚାଲି ଜଲ୍ଦି ଜଲ୍ଦି କାମ ସାରିଦେଇ ତାପରେ କଥା ହେବା ଆଉ ମମା କ'ଣ କରୁଛ ଆଜି ହବ ପିଠା ସିଏ ଖାଇବ ଚକୁଳି ତା ଡିମାଣ୍ଡ ରାଜି ହେଇଛି ସେ ପିଠାକୁ ଗୁଡ଼ ଖାଇବେ ବୋଲି ତା ଡିମାଣ୍ଡ ରାଜି ହେଇଛି ମୁଁ ଏଠି ବସିପାରୁନି କେତେ କଷ୍ଟରେ ଦେଖି ମୁଁ କରୁଛି ତଥାପି କଷ୍ଟ ମଷ୍ଟ କରୁଛି କଷ୍ଟମଷ୍ଟ କରୁଛି ଅଣ୍ଟା କଣ ହେଇଯାଉଛି କିନ୍ତୁ କଷ୍ଟରେ କରୁଛି ଆଉ କ'ଣ କରିବ ଚାଉଳ ସେପଟେ ଗ୍ରାଇଣ୍ଡିଂ କରିକି ଥୋଇ ସାରିଲେଣି ବିରି ତକ ଧୋଇଦେଲେ କାମ ଶେଷ ଟେକି ହଉନି ମୁଁ ଏଠି ବସିପାରୁ ତ ସବୁ କାମ ସାରିକି ଶୋଇପଡ଼ିଥିଲି ଆଉ ଭିତରେ ଟାଇମ୍ ହେଲାଣି ସମୟ 4:00 ଏବେ ପିଲାମାନଙ୍କର ଅନଲାଇନ୍ କ୍ଲାସ୍ ଆଉ ବସିଛି ଏଠି ଟିକେ କାହିଁକି ଗୋଟେ ପାର୍ସଲ୍ଟେ ଆସିବାର ଅଛି ମୋ ବଡ଼ ପୁଅ ସେଠି ବସିଛି ନେଇକି ଆସିବ ବୋଲି ଆଉ କ'ଣ କେମିତି ପାର୍ସଲ୍ ଆସିବ ଆପଣମାନଙ୍କୁ ନିହାତି ଦେଖାଇବି ଏବେ ଚାଲନ୍ତୁ କ'ଣ ଆସିଛି ଆଉ ଫୋନ୍ ତ କରିଦେଇଥିଲେ ଆଉ ଅପେକ୍ଷାରେ ବସିଛୁ ଆଉ ସେପଟେ ତ ବିରି ଚାଉଳ ହେରିକା ଯେଉଁ ଗୋଡ଼ାଗୋଡ଼ି କରି ରଖିଦେଇଥିଲି ଏବେ ପୁଣି ହବ ବରା ହେରିକା ପିଲାମାନଙ୍କର ଅନଲାଇନ୍ କ୍ଲାସ୍ ସରିଲା ପରେ ତ ଚାଲନ୍ତୁ ଆଗ ପାର୍ସଲ୍ ରିସିଭ୍ କରିବା ତାପରେ ପୁଣି ଆଉ ଯାହା ହଉ ଆଣିଲୁ ଖୋଲେ ଖୋଲି ଦେଖିଲୁ ଯାଥରେ ଏଇଟା କେମିତି ଲାଗୁଛି ତା ସାଙ୍ଗରେ ଗୋଟେ ମାଣ୍ଟିକା ଆଉ ଇୟରିଂ ଆଉ ପିନ୍ଧିକି ଛମ୍ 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 ଏଇଟା ଭଲ ଲାଗିଲା ଆଣିଲୁ ଆଉ ନା ପିନ୍ଧିବା ପିନ୍ଧିବା ଦେଇକି ରହିବା ଆଉ ବହୁତ ମୋତେ ତ ବହୁତ ବଢ଼ିଆ ଲାଗିଲା ଆପଣଙ୍କୁ କେମିତି ଲାଗିଲା ନିହାତି କହିଲେ ଚାଲିଛି ତମମାନଙ୍କ ପାଇଁ ବରା ହବ ସେଥିପାଇଁ ପ୍ରିପାରେସନ ଚାଲିଛି ଏପଟେ ମଟର ବତୁର ମଟର ଆଳୁ ବତୁରେଇଥିଲି ସିଝେଇ ଦେଇଛି ବତୁର ସିଝେଇ ଦେଇଛି ସିଝା ଥାଏ ଆଉ ସକାଳେ ତ ବିରି ରେଡି ରଖିଛି ବାବାଙ୍କ ଦୋକାନ ପଠେଇଛି ଦୋକାନରୁ ମୁଁ ବି ଚାଲିଲି ସୁଜି ତେଲ କଞ୍ଚାଲଙ୍କା ଧରିକି ଆସିବ ଆସିଲା ପରେ ବାରିରୁ ଭେସଙ୍ଗ ପତ୍ର ଆଣିବ ବରା ଛାଣିବି ତ ଫାଇନାଲି ବରା ଛଣା ମୋର ଷ୍ଟାର୍ଟ ହେଇଗଲା ପିଲାମାନେ ଭୋକେଲେଣି 9:00 ବାଜିଲାଣି ମୁଁ କହିଲି ଗରମ ଗରମ କରିଦେଲେ ଖାଇବେ ତ ସେଥିପାଇଁ ବରା ପକେଇଦେଲିଣି ଆଉ ଏଇଟା ତାଙ୍କ ପାଇଁ ସାଧା ବରା କରୁଛି ଏଥିରେ କିଛି ପିଆଜ ଫିଆଜ ପକେଇବିନି ଆଉ ପିଆଜ ଲଙ୍କା ପଛରେ ପକେଇବି ଆଉ ଏଠି ଦେଖନ୍ତୁ ମଟର ତରକାରୀ ଏବେ ପୁରା ରେଡ଼ି ପୁରା ଲାଲ ଟହଟ ମଟର ତରକାରୀ ଆମର ଆଉ ବରା ହେଇଗଲା ପରେ ପିଲାମାନଙ୍କୁ ଦେଇଦେବି ତାପରେ ଆମେ ଖାଇବୁ ବିରିଟା ନା ଆଜି ବଢ଼ିଆ ଫେଣେଇ ହେଇକି ଥିଲା ବଢ଼ିଆ ମୁସମୁସିଆ ବରା ହେବ ଯେତେ ଫେଣେଇବି ବିରି ସେତେ ବଢ଼ିଆ ବରା ହେବ ତ ଚାଲି ଜଲ୍ଦି ସାରିଦେବି ପିଲାମାନଙ୍କୁ ଖୁଆଇଦେବି ତାପରେ ସାହୁ ବାବୁ ଆସିଲେ ଆମେ ଖାଇବୁ
ଫାଇନାଲି ସବୁ କାମ ସରିଲା, ପିଲାମାନେ ଖାଇସାରିଲେଣି, ବାପା ବି ଖାଇସାରିଲେଣି, ଆଉ ବାବୁ ଟିକିଏ ଛକ ଉପରକୁ ଯାଇଛନ୍ତି, ତାଙ୍କର ତ ଏଇଟା ହାବିଟ୍, ଟିକିଏ ଯିବେ ବୁଲାବୁଲି କରିକି ଆସିବେ, ତା'ପରେ ଖାଇବେ ପିଇବେ ଶୋଇବେ। ଆଉ ବଢ଼ା ପଡ଼ିକି ଏଠି ଦେଖନ୍ତୁ ସବୁ କରିଦେଇଛି, ଆଉ ତ ସାଲୁଣ ତ ଦେଖେଇ ଦେଉଛି ସବୁ। ପୁଣି ଲାଷ୍ଟ ଷ୍ଟେଜ୍ରେ ନା କଲି ଟିକିଏ ପକୋଡ଼ି, ତ ଏଇଟା କରିବାକୁ ପଡ଼ିଲା, କାହିଁକିନା ପିଲାମାନେ କହିଲେ ଖାଇବୁ ବୋଲି, କିନ୍ତୁ କରିସାରିଲା ବେଳକୁ ସେମାନେ ଖାଇସାରିଲେଣି, କହିଲେ ଖାଇବୁନି, ତ ତାଙ୍କ ପାଇଁ ଏଇଟା ସକାଳକୁ ରହିବ। ଆଉ ଆମ ପାଇଁ ପିଆଜରେ ସରି ବରାରେ ପିଆଜ ଆଉ ଲଙ୍କା, ଦେଖନ୍ତୁ କଞ୍ଚା ଲଙ୍କା ଛଣା ହେଇଛି ଆମ ପାଇଁ ଏଇଟା। ସମସ୍ତେ ଖାଇକି ସାରିଲେଣି, ସବୁ ମଜା ଧୁଆ କରିକି ସବୁ ରେଡ଼ି କରି ରଖିସାରିଲେଣି, ଚାଲୁ ଖାଇବୁ ଆଉ ଶୋଇବୁ। ଆଉ ପେସେନ୍ସ ନାହିଁ ଭିଡ଼ିଓ କରିବାକୁ, ଆଉ ଖାଇବା ପିଇବା ଭିଡ଼ିଓ କିଛି କରିପାରିବୁନି, ଏବେ ଚାଲିବୁ ଖାଇବୁ ଆଉ ସିଧା ଶୋଇବୁ। ଆଉ ତ ଭିଡ଼ିଓ ବି ଲଙ୍ଗ୍ ହୋଇଗଲେ ଆପଣମାନେ ଦେଖିବାକୁ ଭଲ ପାଇବେନି, ସେଇ 8-10 ମିନିଟ୍ର ଭିଡ଼ିଓ ହେଉଛି ଠିକ୍, ହାରାହାରି 12 ମିନିଟ୍ର। ତ ବାସ୍ ରହୁଛି ସାଙ୍ଗମାନେ, ବହୁତ ରାତି ବି ହୋଇଗଲାଣି, ଆଜି ପୁରା ସକାଳୁ ସଞ୍ଜ ଯାଏଁ ଫୁଲ୍ ଭିଡ଼ିଓ କଲି, ତ ଦେଖାହେବା ଆଉ ଗୋଟେ ଭଲରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।